ସାଙ୍ଗ ମାନେ ବର୍ତ୍ତମାନ ପାଇଁ ଲଞ୍ଚ ଟାଇମ୍ ଦେଖନ୍ତୁ ମୁଁ ଖାଉଛି ଆମ ଚିଆ ବି ପାଖରେ ଅଛି ଆଇଟମ୍ ଦେଖନ୍ତୁ ଇଏ ହେଲା କଲା ଆଳୁ ଭଜା ଇଏ ହେଲା ଆମ୍ବୁଲ ଖଟା ଇଏ ହେଲା ସଜନା ଶାଗ ସଜନା ଶାଗ ଆଉ ବୋଇତାଳୁ ଲଙ୍କ ମାନେ ଯେଉଁଟା କଖାରୁ ଲଙ୍କ ଆଉ ଏଇଟା ହେଉଛି ଆଳୁ ପୋଟଳ ତରକାରୀ ଇଏ ହେଉଛି ଲୁଣ ଇଏ ପାଣି ଆଉ ବର୍ତ୍ତମାନ ପାଇଁ ଆମେ ଷ୍ଟାର୍ଟ କରିବୁ ଦେଖିଲି କି ଇଆଡ଼େ ତରକାରୀ ପାଇଁ ଖାଇଲି ବହୁତ ବଢ଼ିଆ ଟେଷ୍ଟ ହେଇଛି ଆମ ଚିଆଁକୁ କାର୍ଟୁନ୍ ଦେଖୁଛି ମୁଁ ଏଠି ଘରଦ୍ୱାର ଖାଉଛି ଇଏ ଆମ ଭାଉଜ ବସିଛନ୍ତି ଭାଉଜ ବି ଦେଖୁଛି କ'ଣ କ'ଣ ଖାଉଛି ମୁଁ ଦେଖାଯାଉନି ଦେଖନ୍ତୁ ଖାଉଛି ଭାତ ଇଏ ହେଉଛି ଆମ୍ବୁଲ ଖଟା ବହୁତ ଟେଷ୍ଟ ହେଇଛି ଇଏ ହେଉଛି କଲରା ଆଳୁ ଭଜା ହେଇଛି ପୁରା ପୁରି ମସ୍ତ ଦେଖନ୍ତୁ ଇଏ ହେଉଛି ଶାଗ ଇଏ ହେଉଛି ପୋଟଳ ଆଳୁ ତରକାରୀ ଯେଉଁ କହିଥିଲି ବହୁତ ଟେଷ୍ଟ ହେଇଛି ଆପଣମାନେ ବି ଆପଣ ଘରେ ଏଗୁଡ଼ା ବନେଇ ଖାଆନ୍ତୁ ଘରକୁ ଆସିଥିବ ଟିକେ ଦେଶୀ ପୁରା ନ୍ୟାଚୁରାଲ କେଉଁଥିରେ ବି ଭେଜାଲ ନାହିଁ ନିଜ ବାଡ଼ିରୁ ତୁଳିକି ଆଣିକି ଖାଉଛି ବନେଇକି ଏଥିରେ ନଡ଼ିଆ ପଡ଼ିଛି ନଡ଼ିଆ କୁରିକି ପଡ଼ିଛି ନଡ଼ିଆ ବର୍ତ୍ତମାନ ପାଇଁ ରଖୁଛି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏବେ ମୁଁ ଖାଉଛି ଆପଣମାନେ ବୋରିଂ ହେବେଣୀ